ରାଜବଂଶର ମନୋରମ କାରୁକାର୍ଯ୍ୟପୂର୍ଣ୍ଣ ବହୁ ପୁରାତନ ରାଜପ୍ରସାଦ। ପ୍ରାଚୀନ ଅଟ୍ଟାଳିକାମାନ ବର୍ତ୍ତମାନ ଭାଙ୍ଗିରୁଜି ଯିବାକୁ ବସିଲାଣି। ଆଳିର ରାଜା ବ୍ରଜକେଶରୀ ଦେବ ସେହି ରାଜବାଟି ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ସେହି ପୁନରୁଦ୍ଧାର ପାଇଁ ସହାୟତା ନେଇଛନ୍ତି ଗବେଷଣା ସଂସ୍ଥା ଇନ୍ଟାକ୍। ଇନ୍ଟାକ୍ର ଗବେଷଣା ସଂସ୍ଥା ଖୋଜି ବାହାର କରିଛନ୍ତି ଏମିତି ଏକ କଳାକୃତି ଯାହା ଆଜିର ସମୟରେ କେଉଁଠି ଦେଖିବାକୁ ମିଳେ ନାହିଁ, ଯାହା 400 ବର୍ଷ ପୂର୍ବର। ଗବେଷକମାନଙ୍କ କହିବା ଅନୁସାରେ ଯଦି ଏହାର ପୁନରୁଦ୍ଧାର ଶୀଘ୍ର କରାନଯାଏ ତାହା ହେଲେ ଆଉ କିଛି ଦିନ ଭିତରେ ଉଜୁଡ଼ିଯିବ ଏହି କଳାକୃତି। କାଳେ କରମରେ ଆମେ ଦେଖିଲୁ ପୁରା ନଷ୍ଟ ହୋଇଯାଇଛି, ପ୍ରାୟ 50% ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ ଇଏ ଛାତ ଯେଉଁଟା ଅଛି ଉପରେ ଉଡ଼େନ୍ ବିମ୍ ଛାତ ଲିକ୍ କରୁଛି, ପ୍ରାୟ ସବୁ ପଚିଗଲାଣି। ଯେତିକି ବିମ୍ ଅଛି କିଛି କିଛି ପଡ଼ିବା ଅବସ୍ଥାରେ ଅଛି, ବର୍ଷାରେ ପୁରା ଏଇଟା ଲିକ୍ କରେ, ଏତିକି ପରିସର ଅଲରେଡ଼ି ପାଣିରେ ନଷ୍ଟ ହୋଇଗଲା। କିନ୍ତୁ ଯେତିକି ଅଛି ଏଇଟା ରେଷ୍ଟୋରେବଲ୍ ଅଛି, ଯଦି ଠିକ୍ ଟାଇମ୍ରେ କନଜରଭେସନ୍ ନିଆଯାଉ। ଏଇଟା ମୁଁ କହିବି ଗୋଟେ ବହୁତ ମାନେ ଗୋଟେ ରେୟାର୍ ଓଡ଼ିଶାନ୍, ଓଡ଼ିଶାରେ ଏମିତିଆ ବହୁତ କମ୍ ଜାଗାରେ ଆମେ ଦେଖୁ। ଅର୍ଲି ପିରିୟଡ଼୍ ତ ଜମା ମିଳେନା। ଆଳି ରାଜା ସାହେବଙ୍କର ନିମନ୍ତ୍ରଣ ଥିଲା ଯେ ଏଇ ଯେଉଁ ରାଜା ନଅରଟି ଥିଲା ଅତି ପୁରାତନ ନଅର, 400 ବର୍ଷ ପୁରୁଣାର ନଅର ଇଏ, ଏବଂ ଏହାର ଯେଉଁ ଅସୁବିଧା ହେଇଛି କେତେଟା ଜାଗାରେ ପାଣି ଲିକ୍ କରିକି କ୍ଷୟ ହେଇଛି ଏବଂ ତାକୁ କେମିତି ପୁନର୍ବାର କେମିତି ଉଦ୍ଧାର କରାଯିବ ସେ ବିଷୟରେ ଆମେ ତର୍ଜମା କରିବାକୁ ଆସିଛୁ, ଏବଂ ଖୁବ୍ ଶୀଘ୍ର ଇଣ୍ଟାକ ଉପରେ ଗୋଟେ ରିପୋର୍ଟ ତିଆରି କରିକି ସରକାରଙ୍କୁ ଦେବେ ଏବଂ କେମିତି କରାଯାଇପାରିବ ତାର ଚିନ୍ତା କରାଯିବ। ଗମନାଗମନ ସୁବିଧା ପାଇଁ ସଡ଼କ ପଥରେ ରାଜଧାନୀ ଭୁବନେଶ୍ୱର ଠାରୁ 125 କିଲୋମିଟର, କଟକ ଚାନ୍ଦବାଲି ରାସ୍ତାର 95 କିଲୋମିଟର ଓ ଜିଲ୍ଲା ସଦର ମହକୁମା ଠାରୁ 35 କିଲୋମିଟର ଦୂରତାରେ ଅବସ୍ଥିତ ଆଳି। ରାଜପ୍ରାସାଦର ଆକର୍ଷଣ ହେଉଛି 1597 ଖ୍ରୀଷ୍ଟାବ୍ଦରେ ଗଜପତି ମୁକୁନ୍ଦ ଦେବଙ୍କ ଜ୍ୟେଷ୍ଠ ପୁତ୍ର ମହାରାଜା ରାମଚନ୍ଦ୍ର ଦେବଙ୍କ ଠାରୁ ଆଳିରାଜ ଶାସନ ଆରମ୍ଭ ହୋଇଛି। ବର୍ତ୍ତମାନର ରାଜା ବ୍ରଜକେଶରୀ ଦେବଙ୍କ ଉଦ୍ୟମ ଯୋଗୁଁ ରାଜପ୍ରାସାଦର ନବୀକରଣ କାମ ଆରମ୍ଭ ହୋଇଛି। ରାଜା ବ୍ରଜକେଶରୀ ଦେବ ନିଜ ଉଦ୍ୟମରେ ରାଜଭବନ ଅତିଥି କକ୍ଷକୁ ନବନିର୍ମାଣ କରିଛନ୍ତି। ରାଜା ବ୍ରଜକେଶରୀ ଦେବ କହିଛନ୍ତି ରାଜବାଟିର ଐତିହ୍ୟ ବଞ୍ଚି ରହିଲେ ଆଗାମୀ ଯୁବପିଢ଼ି ଅନେକ କିଛି ଶିଖିପାରିବେ, ତା ସହିତ ଅନେକ କଳାକୃତି ଦେଖିବାକୁ ପାଇବେ। ସେଥିପାଇଁ ସେ ବାରମ୍ବାର ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ରାଜବାଟି ଐତିହ୍ୟ ବଞ୍ଚାଇବା ପାଇଁ ଜଣାଇ ଆସୁଥିଲେ, ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ନଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଜିନିଷ ଦୀର୍ଘ 20-30 ବର୍ଷ ହେଲା ମୁଁ ବାରମ୍ବାର ବିଭିନ୍ନ କଲଚରାଲ ଡିପାର୍ଟମେଣ୍ଟର ଲୋକଙ୍କୁ, କର୍ତ୍ତୃପକ୍ଷଙ୍କୁ ମୁଁ ଜଣାଇକି ତାଙ୍କର ମନକୁ ଏପଟକୁ ଟାଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଅନଫର୍ଚୁନେଟଲି ଆଜି ପର୍ଯ୍ୟନ୍ତ ସେ ଜିନିଷଟା ହୋଇପାରିନଥିଲା। କିନ୍ତୁ ଦୀର୍ଘ ଦିନ ଲାଗିଲା ପରେ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ବିଶ୍ୱଜିତ ମହାନ୍ତି ଇଣ୍ଟାକ୍ ପଟରୁ ଆସି ଏଠି ସର୍ଭେ କରିକି ମୁଁ ଯେଉଁ ପ୍ରସ୍ତାବ ଦେଉଛି ଯେ ଐତିହାସିକ ସ୍ଥାନଟାକୁ ଇମ୍ପ୍ରୁଭ୍ କେମିତି କରାଯିବ ସେ ଦିଗରେ ସେ ଆସିକି ତାଙ୍କର ଗବେଷଣା କରୁଛନ୍ତି ଏବଂ ରେକି କରିକି ଭବିଷ୍ୟତରେ ଏଠି ଆସି କ'ଣ ହୋଇପାରିବ ସେ ବିଷୟରେ ଚର୍ଚ୍ଚା ଏଠି ଚାଲିଛି। ରାଜରାଜୁଡ଼ା ଶାସନ ଅମଳରୁ ତାଙ୍କର ସେ ରାଜକୀୟ ଲାଇଫ୍ଷ୍ଟାଇଲ୍ ପାଇଁ ସେ ସମୟରେ ବାହାର ଦେଶରେ ରାଜ୍ୟରେ ଥିବା ବିଭିନ୍ନ କଳା କୌଶଳକୁ, ସାମାଜିକ ଚଳନୀକୁ ତତ୍କାଳୀନ ରାଜବାଟିରେ ଚିତ୍ରଣ କରିବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତତ୍କାଳୀନ ରାଜାମାନେ, ଯେଉଁ କାରିଗରମାନେ ତାକୁ ମୂଲ୍ୟାୟନ ଦେଇଥିଲେ, ସେ ଗୋଟେ ସ୍ଥାପତ୍ୟ, ତାକୁ କାହିଁକି ଭାଙ୍ଗି ଯାଉଛି, କାହିଁକି ରକ୍ଷା କରୁଛି, ତ ସାଧାରଣ ପ୍ରଶ୍ନ। ଯାହା ଦାୟିତ୍ୱ ରହିଛି ସେଟା ପ୍ରଭୃତି ହେଲେ ମଧ୍ୟ ସେଠି ଯେଉଁ ଐଶ୍ୱର୍ଯ୍ୟ ରହିଛି, ଯେଉଁ ଭାସ୍କର ରହିଛି, କଳା ରହିଛି, ତାହା ସୁଦୂରପ୍ରସାରୀ, ପ୍ରେରଣାଦାୟୀ, କିନ୍ତୁ ପରବର୍ତ୍ତୀ ପିଢ଼ିକୁ ସେହି ପ୍ରକାର ସ୍ଥାପତ୍ୟକୁ ସଂରକ୍ଷିତ ରଖିବା ପାଇଁ ରାଜପରିବାର ମନ ନଦେଲେ ନାହିଁ, ଏଇଟା ଦାୟିତ୍ୱ ବଢ଼ିଛି ସରକାରଙ୍କର। ରାଜରାଜୁଡ଼ା ସମୟରେ ଅନେକ କଳାକୃତି ସ୍ଥାପତ୍ୟକୁ ଚିତ୍ରଣ କରିଥିଲେ ସେ ସମୟର କାରିଗରମାନେ, ଆଜି କିନ୍ତୁ ତାହା ଉଜୁଡ଼ି ଯିବାକୁ ବସିଲାଣି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।